ରୋହି ମାଛକୁ ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ମୁଁ ଧୋଇ ନେଇଛି ଭଲ ଭାବେ। ଏଥିରେ ହଳଦୀ ପାଉଡ଼ର, ଲୁଣ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର 1 ଚାମଚ, ବଟା ହେଇ ରଖିଥିବା ସୋରିଷ ମସଲା 3 ଚାମଚ ନେବେ। ଦହି 1 ଚାମଚ, କଟା ହେଇ ରଖିଥିବା 4ଟି କଞ୍ଚା ଲଙ୍କା ପକାଇ ନେବେ। କଟା ହେଇ ରଖିଥିବା 1 ଟମାଟୋକୁ ଛୋଟ ଛୋଟ ପକାଇ ନେବେ। 2ଟି କଟା ହେଇ ରଖିଥିବା ପିଆଜକୁ ପକାଇ ନେବେ। ରସୁଣ 4-5ଟା କାଟିକି ରଖିଥିବା ରସୁଣ ପକାଇ ନେବେ। ଧନିଆ ପତ୍ର ପକାଇ ନେବେ। ପକାଇ ନେଇ ଭଲ ଭାବରେ ଗୋଳେଇ ନେବେ। ବହୁତ ବଢ଼ିଆ ଭାବେ ଗୋଳେଇ ସାରିଲା ପରେ 3 ଚାମଚ ସୋରିଷ ତେଲ ପକାଇ ନେବେ। ସୋରିଷ ତେଲ ପକାଇ ନେଇ ଭଲ ଭାବେ ଗୋଳେଇ ନେବେ, ଯେମିତିକି ମସଲା ମାଛ ଦେହରେ ଭଲସେ ସେଟ୍ ହେଇଯିବ। 10 ମିନିଟ୍ ରଖି ସାରିଲା ପରେ ମୁଁ ଏଠି କିଛି କଖାରୁ ପତ୍ର ନେଇଛି। କଖାରୁ ପତ୍ରରେ ବନେଇବା ମାଛ ପୋଡ଼ା, ମାଛ ପତ୍ର ପୋଡ଼ା। ତାପରେ ମୁଁ ପତ୍ର ଉପରେ ଭଲ ଭାବରେ ସଜେଇ ନେଲି। ଭଲ ଭାବେ ସଜେଇ ତାକୁ ଭଲ ଭାବେ ଫୋଲ୍ଡ କରିନେଲି। ତାପରେ କି ସୂତା ଦ୍ୱାରା ତାକୁ ବାନ୍ଧିଦେବେ। ଭଲସେ ବାନ୍ଧି ହେଇଗଲା ପରେ ମୁଁ ଏଠି 4ଟି ପତ୍ରରେ ମାଛ ନେଇଛି। ଏଠି ଗରମ କରି ରଖିଛି ତାୱାରେ କିଛି ସୋରିଷ ତେଲ। ତା ଦେହରେ ପତ୍ର ଭିତରେ ମାଛକୁ ରଖିଥିବା ତାୱାରେ ନେଇଯିବେ। ପତ୍ର ହେଇଗଲା। ଏଠି ଆମର ପତ୍ର ପୋଡ଼ା ମାଛ। ସୂତାକୁ କାଢ଼ି ନେବେ। ଏଠି ଟିକେ ଥଣ୍ଡା ହେଇଯାଇଛି ମାଛ, ତାକୁ ଆମେ ଖୋଲି ନେବା। ଦେଖନ୍ତୁ କେମିତି ଭଲ ଭାବେ ଆମର ପ୍ରସ୍ତୁତ ହେଇଯାଇଛି ପତ୍ର ପୋଡ଼ା ମାଛ। ବହୁତ ସୁନ୍ଦର ବି ଦେଖାଯାଉଛି ଆଉ ଧୂଆଁ ବି ବାହାରୁଛି, ଗରମ ଗରମ ଅଛି। ଆଜି ହେଉଛି ଆମର ଏ ଲଞ୍ଚ, ଭାତ, ଡାଲି, ପତ୍ର ପୋଡ଼ା ମାଛ। ଦେଖନ୍ତୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଘରେ ବନେଇକି ସମସ୍ତଙ୍କୁ ଖୁଆଇବେ।